ଇଏ ଏକ ଡମ୍ପର ଏହି ଡମ୍ପର ବନାଇବା ପାଇଁ ତୁମ ଆଖପାଖରେ ଆଜୁବାଜୁରେ ଯେଉଁ ଅଳିଆ ଗଦାରୁ ଛୋଟ ଛୋଟ ଜିନିଷରୁ ନେଇ ଏହା ବନା ହେଇଛି। ଏହା ଏଇ ଯେଉଁ ଟ୍ରକ୍ ଡମ୍ପର ଦେଖୁଛ ତା'ର ବେସ୍ ଆମେ ଟୁଥପେଷ୍ଟର ଯେଉଁ କଭର୍ ତା'ଥିରୁ ବନେଇଛୁ। ତାପରେ ତା'ର ଆଗ ଫ୍ରଣ୍ଟ ଲାଇଟ୍ ତାକୁ ଆମେ ବଟନ୍ରୁ ବନେଇଛୁ। ତାପରେ ତା'ର ଚକା ସବୁ ଚକ ସବୁ ବୋତଲର ଠିପିରେ ବନା ହେଇଛି ଆଉ ତା'ର ଏକ୍ସେଲ୍ ଷ୍ଟ୍ରରେ ବନେଇଛୁ। ଏହା ଦେଖ ବ୍ୟାଗ୍ କିପରି ତା'ର ଟ୍ରଲି ଉପର ତଳ ହେଉଛି ଆଉ ଏଇଟା ଯେଉଁ ବାଇସାଇକେଲ୍ ସ୍ପୋକ୍ରେ ଆମେ ତାକୁ ଏପରି ଭାବରେ ମୋଡ଼ିକି ରଖିଛୁ ସେ ଉପର ତଳ ହେଇପାରିବ। ଏବେ ଦେଖ ସେ କେମିତି ତା'ର ଟ୍ରଲିକୁ ସେ ଉପର ତଳ କରିପାରୁଛି, କେତେ ମଜାଦାର ଭାବରେ ଉପର ତଳ ଇଏ ହେଉଛି। ଯେତେବେଳେ ଆମେ ସେଇ ଟ୍ରଲିରେ କିଛି ଜିନିଷ ଲୋଡ଼୍ କରୁ ଏହିପରି ଭାବରେ ଆମେ କିଛି ମାଳି ପସେଇଲୁ, ତାପରେ ଦେଖିବ ସେଇ ବାଇସାଇକେଲ୍ ସ୍ପୋକ୍ ଟ୍ରଲିକୁ ଆମେ କିପରି ଉପରକୁ କରିକି ଆମେ ସବୁ ଜିନିଷକୁ ଅନଲୋଡ଼୍ କରୁଛୁ।